ରାଜ୍ୟରେ ତଳମୁହା କରୋନା ସଂକ୍ରମଣ 4000 ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3329 ଜଣ ସଂକ୍ରମିତ ଚିହ୍ନଟ। ସେପଟେ ଗୋଟିଏ ଦିନରେ କରୋନା ନେଲା 18 ଜୀବନ। ରାଷ୍ଟ୍ରୀୟ ମହିଳା କମିଶନର 30ତମ ପ୍ରତିଷ୍ଠା ଦିବସ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଭର୍ଚୁଆଲରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସି ଦ ଚେଞ୍ଜ ମେକର ପ୍ରସଙ୍ଗରେ ହେବ ଆଲୋଚନା। ଉପସ୍ଥିତ ରହିବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ସାଉଦି ଆରବରୁ ଓଡ଼ିଶା ଫେରୁଛନ୍ତି 3 ଓଡ଼ିଆ। ରେସ୍ତୋରାଁରେ ଦିଆଯାଉଥିଲା ନିର୍ଯାତନା। ଅର୍ଗସରେ ଖବର ପ୍ରସ୍ଥାନ ପରେ ସଫଳ ହୋଇଛି ଡକ୍ଟର ଅରୁଣ କୁମାର ପ୍ରରାସଙ୍କ ପ୍ରୟାସ। ଆଉ 2 ଜଣଙ୍କୁ ଫେରାଇ ଆଣିବାକୁ ବି ଚାଲିଛି ଚେଷ୍ଟା। ଏବଂ ନଦାଲଙ୍କ କମାଲ 21ତମ ଗ୍ରାଣ୍ଡ ସ୍ଲାମ ଜିତିବାରେ ପ୍ରଥମ ଖେଳାଳି। ମେଦଭେଦେବଙ୍କୁ 5ରୁ ଅଧିକ ଘଣ୍ଟାର ମ୍ୟାଚ୍ରେ ହରାଇ ଅଷ୍ଟ୍ରେଲିଆନ୍ ଓପନ୍ ଜିତିଲେ।